ନାତି ଆଜ୍ଞା କିଏ କୁଢଉଛୁ କିରେ? ଏଇଗା ଆମର କହନ୍ତି ଏହାକୁ ସୁନସୁନି ଶାଗ ଆଚ୍ଛା ବୁଝିଲେ। ଏହା ଆଚ୍ଛା ହଉଛି ସୁନସୁନି ଶାଗ। ଏହା ବିନା ସାରରେ ଏହା ହୁଏ, ଆପେ ଆପେ ଏଗା ସବୁ ହେଇଛି ବୁଝିପାରିଲେ। ଆଚ୍ଛା ଆଉ ମାର୍କେଟରେ ତ ପାଳଙ୍ଗ ଶାଗ କାହିଁ ସେ କଳମ ଶାଗ ଏଗା ସବୁ ସାର ଦିଆ ଶାଗ ସବୁ ମିଳୁଛି ଆଚ୍ଛା ଆଚ୍ଛା ମାର୍କେଟ। ଏଟା ହଉଛି ଆମର ପ୍ରାକୃତିକ ଜିନିଷ। ଏଟା ନେଚୁରାଲ ଆପେ ହଁ ନେଚୁରାଲ, ଯେ ବିନା ସାର। ବିନା ସାର ଏଇଟା ଖାଇବା ଦ୍ୱାରା ଇଏ କି ହୁଏ ମାନେ ଏ ଦେହ ପାଇଁ? ଖାଇବା ଦ୍ୱାରା ହଁ ୟାର ବହୁତ କାମ ଅଛି। କଣ ଟିକେ ଏହାର ଆପଣ ମାନେ କୁହନ୍ତୁ। ଝାଡା ହଉଥିବନି, ଆଚ୍ଛା ଦେହ ହାତ ବଥା କରୁଥିବ, ଆଉ ନିଦ ହଉଥିବନି। ଏ ଶାଗ ଖାଇବା ଦ୍ୱାରା ନିଦ ବି ହବ, ଆଉ ଆମର ଝାଡା ବି ଠିକ ସେ ହବ, ପରିଷ୍କାର ହବ। ଆଉ ଦେହ ହାତ ଯଦି ବଥା କରୁଥିବ ଏହା ଭଲ ହେଇଯିବ। ବହୁତ କାମିକା ଜିନିଷ, ଏହାର କାର୍ଯ୍ୟ ବହୁତ ଅଛି, ଭିଟାମିନ ଅଛି। ଏ ଶାଗକୁ କେହି ଜାଣିନାହାନ୍ତି। କେହି ଜାଣିନାହାନ୍ତି ତ ତାହେଲେ ଏ ଶାଗ ମୁଁ ବୋଧେ ଆଜି ଖାଇବି ଆଉ। ଖାଇକି ଥରେ ଦେଖ ହେଲା, ଯଦି ମୁଁ ଯଦି ମିଛ କହୁଥାଏ ଖାଇକି ଥରେ ଦେଖ। ଏହା ହଉଛି ବିନା ସାରରେ ମାନେ ଶାଗ, ଭଲ ଲାଗିବ, ଦେହ ପାଇଁ ଭଲ। କେହି ଆଚ୍ଛା ବି ଆପଣ ମାନେ ବି କିଛି ଜାଣି ବି ନଥିବେ। ତ ଆପଣ ମାର୍କେଟରେ ଦେଖୁଥିବେ ସେ ସାର ଦିଆ ସୁନସୁନି, ଏହା ହଉଛି ବିନା ଆଚ୍ଛା ତାହେଲେ ସାରରେ। ମୁଁ ଦୁଟା ତୁଳେ ଆଜି ଶାଗ ଆଉ ଏ ଶାଗ ଖାଇବି ଆଉ। ଏହା ଯେ ଉପରେ ତୋଳିକି ରଖିଛି ଆଜ୍ଞା, ଦେଖୁଛି। ଆଚ୍ଛା ହଉ, ଏ ଶାଗ ମାନେ ଖାଇବା ଦ୍ୱାରା ଯଦି ଏତେ କିଛି ଭଲ ହେଇପାରୁଛି ଆମର ଶରୀର, ତାହେଲେ ଆମ ଶରୀରକୁ କାହିଁକି ଦେଖିବାନି। ପ୍ରାକୃତିକ ଜିନିଷ ପରା ଇଏ। ଆଚ୍ଛା ଏଇଟା ଆଚ୍ଛା ଆଗରୁ କାଳର ଲୋକମାନେ ଏହା ତ ଏମିତି କରି ଖାଉଥିଲେ ନା ସବୁ। ମାଣ୍ଡିଆ କାହିଁ କିଷ ଏୟା ସବୁ କେମିତି ଏଇଆ ଆଚ୍ଛା ସାର ଆଚ୍ଛା ଦିଆ ଖାଉଥିଲେ କି? ନାଇଁ ନାଇଁ ବିନା ସାର ଦିଆ ଖାଉଥିଲେ। ଏନା ତ ଆମ ସାର ଖାଲି ପ୍ରୟୋଗ। ଏଇଟା ଏଇଟା ଯେ ଆମେ ଏବେ ତୋଳୁଛେ ଏଇ ଶାଗ, ଆଉ ବିନା ସାର ଦିଆ। ଏହା ଭଲ, ଦେହ ପାଇଁ ବି ଭଲ। ନିଦ ହଉଥିବନି, ନିଦ ବି ହବ।